ବର୍ତ୍ତମାନ ପିଲାମାନେ ଦେଖିବା ଦ୍ୱିତୀୟ ଅଧ୍ୟାୟ ଭୂସମ୍ବଳ ସମସ୍ତ ପିଲାମାନେ କ'ଣ କରିନେବ ଯେଉଁମାନେ ଅଷ୍ଟମ ଶ୍ରେଣୀ ନିଶ୍ଚିତ ରୂପରେ ସେମାନେ କ'ଣ କରିନେବେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଏକ ନମ୍ବର ଅଧ୍ୟାୟ ଯଦି ଦେଖିନାହାନ୍ତି ନିଶ୍ଚିତ ରୂପରେ ସମସ୍ତେ ଯାଇକି ଟିକେ ଦେଖିନେବ। ତ ବର୍ତ୍ତମାନ ସେସନ୍ଟିକୁ ସେୟାର କରିନେବ ଯେଉଁମାନେ ମଧ୍ୟ ଜାଣିନାହାନ୍ତି। ଭୂସମ୍ବଳ ସମସ୍ତେ ଭଲ ଭାବରେ ବୁଝିନେବା ପାଠଟି ଆଶା କରୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ହୋଇଯାଉଥିବ। ତ ପିଲାମାନେ ଭୂସମ୍ବଳର ଅର୍ଥ ହେଲା ଯେ ଭୂମି ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଅଧ୍ୟାୟରେ ଜାଣିବା। ତ ସମସ୍ତେ ଭଲ ଭାବରେ ଦେଖିନେବ। ସେ ଦେଇଛି କ'ଣ ଦେଖିନେବା। ବର୍ତ୍ତମାନ ସେ ଦେଇଛି ଜୀବନଯାପନ ପ୍ରଣାଳୀକୁ ଯଦି ଆମେ ନିଶ୍ଚିତ ରୂପରେ ଆଲୋଚନା କରିବା ତ ସମସ୍ତେ ଜାଣିପାରିବା ଯେ ସମସ୍ତ ଦୁଇଟି ଯେପରି ଯେତିକ ସମସ୍ତ ପରିବାର ଅଛନ୍ତି ପୃଥିବୀ ପୃଷ୍ଠରେ ସେମାନେ ବାସ କରୁଥିବା ସ୍ଥାନ ଭୂମିର ପ୍ରକୃତି ତାର ଗୁଣ ଏବଂ ସୁଲଭତା ଏବଂ ପ୍ରାକୃତିକ ଉଦ୍ଭିଦ ଏବଂ ମନୁଷ୍ୟର କାର୍ଯ୍ୟଧାରାରେ ଥିବା ପାର୍ଥକ୍ୟକୁ ବୁଝାଇଥାଏ। ମନେ ରଖିନେବା। ତ ଭୂମିର ଭିନ୍ନତା ମଧ୍ୟ ଆସୁଛି କାରଣ ବିଭିନ୍ନ ସ୍ଥାନରେ ଭୂମି ରୂପ ଅଲଗା ଅଲଗା ହୋଇଥାଏ। ତାପରେ ପିଲାମାନେ ଦେଇଛି ଭୂମିର ବିତରଣର କ'ଣ ନିଶ୍ଚିତ ରୂପରେ ଭୂମିର ସମସ୍ତ ସ୍ଥାନରେ ଭୂମି ରୂପ ସମାନ ନଥାଏ। ତ କ'ଣ ସେ ବିଷୟରେ ଦେଖିବା। ସେ ଦେଇଛି ଭୂପୃଷ୍ଠ ଯେଉଁଟାକି ସ୍ଥଳଭାଗ ଏବଂ ଉଭୟ ଜଳଭାଗକୁ ନେଇ ଗଠିତ। ତ ମନେ ରଖିନେବା ସ୍ଥଳଭାଗର ଏକ ମୁଖ୍ୟ ପ୍ରାକୃତିକ ସମ୍ବଳ ହେଉଛି ଭୂମି। ତ ମନେ ରଖିନେବ ନିଶ୍ଚିତ ରୂପରେ ଯେପରିକି ଏହା ପୃଥିବୀର ମୋଟ କ୍ଷେତ୍ରଫଳ ଯଦି କହିବା 29 ଶତକଡ଼ା ହୋଇଯିବ ଭୂମି। ପିଲାମାନେ 29 ଶତକଡ଼ା 100ରୁ 29 ଭାଗ ହୋଇଯିବ ଭୂମି ଏବଂ 71 ଯେଉଁ ଶତକଡ଼ା ଅଛି ନିଶ୍ଚିତ ରୂପରେ ହୋଇଯିବ ସେଇଟା ଜଳ। ବୁଝିପାରିଲ। ତାପରେ ଆସିଲା ହାରି ଏହା 7 ଗୋଟି ମହାଦେଶକୁ ନେଇ ଗଠିତ। ଯେପରିକି ଆମେ କହିପାରିବା ୟୁରୋପ ହୋଇପାରେ, ଉତ୍ତର ଆମେରିକା ହୋଇପାରେ, ଦକ୍ଷିଣ ଆମେରିକା ହୋଇପାରେ ଏବଂ ଆଫ୍ରିକା, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ମନେ ରଖିନେବ ସମସ୍ତେ ଏ ସମସ୍ତ ହେଉଛି ଭୂପୃଷ୍ଠର ବା ଆମେ କହିପାରିବା ଯେ ଭୂସମ୍ବଳର ଗୋଟିଏ ଗୋଟିଏ ନିଶ୍ଚିତ ରୂପରେ ଅନ୍ତର୍ଗତ। କ୍ଷେତ୍ରଫଳ ଦୃଷ୍ଟିରୁ ଏଗୁଡ଼ିକ ମଧ୍ୟରେ ଏସିଆ ହେଉଛି ବଡ଼। ମନେ ରଖିନେବା ଏକ ମାର୍କିଆ କ୍ୱେଶ୍ଚିନ୍ ଯାକ ଏବଂ ଅଷ୍ଟ୍ରେଲିଆ ହେଉଛି କ୍ଷୁଦ୍ର ମହାଦେଶ ସମସ୍ତେ ମନେ ରଖିନେବ। ନେକ୍ସଟ ଆସିଲା ହାରି ପିଲାମାନେ ଆଣ୍ଟାର୍କଟିକା ମହାଦେଶ ସର୍ବଦା ହିମରେ ଆଚ୍ଛାଦିତ ହୋଇଥିବାରୁ ତାକୁ ମନୁଷ୍ୟର ବାସ ଉପଯୋଗୀ ନୁହେଁ। ମନେ ରଖିନେବା। ତ ଆଣ୍ଟାର୍କଟିକା ମହାଦେଶଟି କୌଣସି ମଧ୍ୟ ମନୁଷ୍ୟ ପାଇଁ ବାସ ଉପଯୋଗୀ ନଥାଏ କାରଣ ପିଲାମାନେ ସେଠି ବରଫରେ ଆଚ୍ଛାଦିତ ହୋଇକି ସମ୍ପୂର୍ଣ୍ଣ ରୂପେ ଅଞ୍ଚଳ ରହିଥିବାରୁ ସେଠି କୌଣସି ମଧ୍ୟ ମନୁଷ୍ୟର ବାସ ଉପଯୋଗୀ ସ୍ଥାନ ନାହିଁ। ତେଣୁ ଏହା ଜନକୀର୍ଣ୍ଣ ଅଟେ ଏହା ଜନଶୂନ୍ୟ ଅଟେ। ମନେ ରଖିନେବା। ତାପରେ ଦେଇଦେଇଛି କେତେକ ମହାଦେଶ ଯେପରି କହିପାରିବ ଭାରତ ଏସିଆ ମହାଦେଶର ଗୋଟିଏ ଦେଶ ଯେଉଁଟାକି ସେହିପରି ଭାରତରେ କେତେଗୁଡ଼ିକ ରାଜ୍ୟ ମଧ୍ୟ ଆମେ ବିଭକ୍ତ କରୁଛନ୍ତି ଏବଂ ରାଜ୍ୟଗୁଡ଼ିକୁ ଆମେ ନିଶ୍ଚିତ ରୂପରେ ଆମେ କିଛି ଜିଲ୍ଲାରେ ମଧ୍ୟ ବିଭକ୍ତ କରୁଛନ୍ତି। ଯେପରିକି ଓଡ଼ିଶା ଆମର ହେଉଛି ଗୋଟିଏ ରାଜ୍ୟ ସମସ୍ତେ ଜାଣିଛନ୍ତି। ତ ପିଲାମାନେ ନେକ୍ସଟ ଦେଖିବା ଯେ ଯେଉଁଟାକି ବିତରଣ ସମସ୍ତେ ଜାଣିନେଲ। ବର୍ତ୍ତମାନ ଆସିଲା କେଉଁ କେଉଁ ଭୂସମ୍ବଳ ପ୍ରକାରଭେଦ କ'ଣ କ'ଣ। ତ ଭୂମି ରୂପ କେଉଁ ପ୍ରକାରର କ'ଣ କ'ଣ ଆସିବ ସମସ୍ତେ ଧ୍ୟାନର ସହିତ ଦେଖିନେବ। ଏକ ନମ୍ବର ଅଧ୍ୟାୟ ଯେଉଁମାନେ ଦେଖିନାହାନ୍ତି ସମ୍ବଳ ନିଶ୍ଚିତ ରୂପରେ ଯାଇକି ଦେଖିନେବ। ବର୍ତ୍ତମାନ ସେ କହୁଛି ସମୁଦ୍ରର ପତନ ଠାରୁ ଯଦି ସ୍ଥଳଭାଗ ଆଡ଼କୁ ଭୂମିର ଉଚ୍ଚତା ବଢ଼ିଥାଏ ବୋଲି ଆମେ ମନେ ରଖିବା। କାହିଁକି ନା ଉଚ୍ଚତା ଦୃଷ୍ଟିରୁ ଭୂମିକୁ ତିନିଟା ଭାଗ ଆମେ କରିଛନ୍ତି। ମନେ ରଖିନେବ ସମୁଦ୍ର ପୃଷ୍ଠ ଯଦି ଏଇଟା କହିବା ଯେତେ ଆମେ ଉପରକୁ ଯିବା ପିଲାମାନେ ନିଶ୍ଚିତ ରୂପରେ ଭୂମିର ଉଚ୍ଚତା କ'ଣ ହେବ ବଢ଼ି ବଢ଼ିଯିବ। ତାପରେ ଆସିଲା ହାରି ସେ ଦେଇଛି କ'ଣ ତିନି ରୂପରେ ବିଭକ୍ତ କରୁଛନ୍ତି ଭୂମିକୁ। ଯେପରିକି ଅଧିକ ଯଦି ଉଚ୍ଚତା ବିଶିଷ୍ଟ ପାହାଡ଼ ହୋଇପାରେ ଏବଂ ପର୍ବତ ଗୁଡ଼ିକୁ ପାର୍ବତ୍ୟ ଭୂମି ଏବଂ ଅଳ୍ପ ଉଚ୍ଚ ନିଚ ହୋଇଥିଲେ ତାକୁ ଯଦି ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳ ହୋଇଥିବ ଯେଉଁଟାକି ମାଳଭୂମି ଅଞ୍ଚଳ ଏବଂ ସମୁଦ୍ର ପତନରୁ ଯଦି ଅଳ୍ପ ଉଚ୍ଚ ଥିବ ଯେଉଁଟାକି ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ ସମତଳ ଅଞ୍ଚଳ କହିବା। ମନେ ରଖିନେବ। ତ ସମସ୍ତେ ଧ୍ୟାନର ସହିତ ଟିକେ ସମସ୍ତେ ମନେ ରଖିନେବ ପିଲାମାନେ ଭୂସମ୍ବଳର ପ୍ରକାର ଭିତରେ ତିନୋଟି ଆମେ ଭୂମି ରୂପ ପାଇଲେ ଯେଉଁଟା ହେଉଛି ଅଧିକ ଉଚ୍ଚତା ବିଶିଷ୍ଟ ଥିଲେ ତାକୁ ଆମେ କହିବା ପାହାଡ଼ ବା ପର୍ବତ ଏବଂ ଯଦି କିଛି ଅଞ୍ଚଳ ଯେଉଁଟାକି ମଧ୍ୟମ ଧରଣର ଉଚ୍ଚତା ବା ଅଳ୍ପ ଉଚ୍ଚ ନିଚ ହୋଇଥିବ ବା ପଥୁରିଆ କିଛି ଥିବ ତାକୁ ମାଳଭୂମି କହିବା ପିଲାମାନେ। ଯେପରିକି ଅଳ୍ପ ଯଦି ସମୁଦ୍ର ପତନର ଉଚ୍ଚ ଥିବ ଭୂମି ରୂପକୁ ଆମେ କହିବା ସେଇଟା ହେଉଛି ଗୋଟିଏ ନିଶ୍ଚିତ ସମତଳ ଅଞ୍ଚଳ। ତ ମନେ ରଖିନେବ ସମସ୍ତେ। ବର୍ତ୍ତମାନ ଆସିବା ହାରି ଏସିଆର
ଯେପରିକି ହିମାଳୟ ପର୍ବତ ହୋଇପାରେ, ୟୁରୋପର ଆଲ୍ପସ୍ ହୋଇପାରେ, ଉତ୍ତର ଆମେରିକାର ରକି ହୋଇପାରେ, ଦକ୍ଷିଣ ଆମେରିକାର ଆଣ୍ଡିଜ୍ ହୋଇପାରେ ପିଲାମାନେ। ସେହିପରି ଆସିଲା ହାରି ଏସିଆର ତିବ୍ଦତ ଗୋବି, ୟୁରୋପର ସ୍କାଣ୍ଡିନେଭିଆ, ଉତ୍ତର ଆମେରିକାର କାନାଡ଼ିଆନ୍ ସିଲଡ଼, ଦକ୍ଷିଣ ଆମେରିକାର ବ୍ରାଜିଲ ଏବଂ ପାଟାଗୋନିଆ, ଆଫ୍ରିକାର ଅଧିକାଂଶ ଅଞ୍ଚଳ ଏବଂ ପଶ୍ଚିମ ଅଷ୍ଟ୍ରେଲିଆ ଏବଂ ଭାରତର ଦାକ୍ଷିଣାତ୍ୟ ଉରା ହେଉଛି ମାଳଭୂମି ଗୁଡ଼ିକ ପୃଥିବୀର ମୁଖ୍ୟ ମାଳଭୂମି ଗୁଡ଼ିକ ମନେ ରଖିନେବା। ପ୍ରଥମେ ଆସିଥିଲା ପାହାଡ଼ ଗୁଡ଼ିକ ଯେଉଁଟାକି ପର୍ବତ, ମୁଖ୍ୟ ପର୍ବତ ସହିତ, ତାପରେ ଆସିଲା ହାରି ମାଳଭୂମି ଗୁଡ଼ିକ ମୁଖ୍ୟ ମନେ ରଖିନେବ ପିଲାମାନେ ପରୀକ୍ଷାରେ 1 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ। ତାପରେ ଆସିଲା ହାରି ଭାରତର ହିମାଳୟ କହିପାରିବ ପିଲାମାନେ, ଆରାବଳୀ, ବିନ୍ଧ୍ୟ, ପୂର୍ବଘାଟ, ପଶ୍ଚିମଘାଟ ପ୍ରଭୃତି ଗୁଡ଼ା ଉଚ୍ଚ ପଥୁରିଆ ଅଞ୍ଚଳ ବିଶିଷ୍ଟ ପାର୍ବତ୍ୟ ଭୂମି ଅନ୍ତର୍ଗତ। ପାହାଡ଼ ପର୍ବତ ଏବଂ ମାଳଭୂମିର ଉପରେ ଥିବା ମୃତ୍ତିକା ସ୍ତର ପତଳା ଏବଂ ପଥୁରିଆ ଓ ତାହାର ଜଳଧାରଣ କ୍ଷମତା କମ। ତ ନିଶ୍ଚିତ ରୂପରେ ଆମେ ସମସ୍ତେ ଜାଣିଛନ୍ତି ଯଦି ପାହାଡ଼ର ଭୂମିରୂପ କଥା କହିବା ତ ସେଥିରେ ଜଳ ଧାରଣା କ୍ଷମତା କମ ସହିତ ତାର ମାଟି ଗୁଡ଼ିକ ପଥୁରିଆ ଏବଂ ସେଥିର ପତଳା ସ୍ତର ବିଶିଷ୍ଟ ମୃତ୍ତିକା ଆମେ ପାଇପାରିବା। ତ ପିଲାମାନେ ତେଣୁ ସେହି ସବୁ ଅଞ୍ଚଳରେ କୃଷି କାର୍ଯ୍ୟ ହୋଇନଥାଏ। ଟିକେ ସମସ୍ତେ ଧ୍ୟାନର ସହିତ ଦେଖିନେବ। 2 ମାର୍କିଆ ଭୌଗୋଳିକ କାରଣ ମନେ ରଖିନେବ ଏଇଟା। ତ କାହିଁକି ପର୍ବତ ଅଞ୍ଚଳରେ କୃଷି କାର୍ଯ୍ୟ ହୋଇନଥାଏ ବା କରାଯାଏ ନାହିଁ କାରଣ ମଧ୍ୟ ଜାଣିଲ ସମସ୍ତେ। ନିଶ୍ଚିତ ରୂପରେ ସମସ୍ତେ କ'ଣ କରନ ଭଲ ଭାବରେ ଦେଖିନେବ। ପରେ ଆସିଗଲେ ବିଭିନ୍ନ ନଦୀ ଯଦି ଉପତ୍ୟକା କହିବା, ତ୍ରିକୋଣଭୂମି ଅଞ୍ଚଳ ଏବଂ ସମୁଦ୍ରର ଉପକୂଳବର୍ତ୍ତୀ ସମତଳ ଭୂମିମାନ ଦେଖାଯାଏ। ଯେପରିକି ପୃଥିବୀର ମୁଖ୍ୟ ସମତଳ ଭୂମି ଗୁଡ଼ିକ ଯଦି କଥା କହିବା ଆସିବ ହେରି ପିଲାମାନେ ଏସିଆର ସାଇବେରିଆ ଏବଂ ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି ଆସିବ ହେରି, ଦକ୍ଷିଣ ଆମେରିକାର ଆମାଜନ ଆସିବ ହେରି, ପାରାଗୁଏ ଆସିବ ହେରି, ଅବବାହିକା ଗୁଡ଼ିକ ଯେଉଁଟାକି ଆମେରିକାର, ଆଫ୍ରିକାର ନୀଳ ନଦୀ ଏବଂ କଙ୍ଗୋ ନଦୀ ଅବବାହିକା ଆସିବ ହେରି ମନେ ରଖିନେବା। ଏଗୁଡ଼ା ହେଉଛି ସମତଳ ଅଞ୍ଚଳ ପୃଥିବୀର ବହୁତ କ'ଣ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ମନେ ରଖିନେବା। ପରବର୍ତ୍ତୀ ଦେଇଦେଇଛି କ'ଣ ସିଏ ନା ଭାରତର ଯେପରି ଗାଙ୍ଗେୟ ଏବଂ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ସହିତ ଓଡ଼ିଶାର ମହାନଦୀ ଅବବାହିକା ଏବଂ ବଙ୍ଗୋପସାଗରର ଉପକୂଳବର୍ତ୍ତୀ ଯେଉଁ ସମତଳ ଅଞ୍ଚଳ ଅଛି ନିଶ୍ଚିତ ରୂପରେ ସେଗୁଡ଼ାକ ହେଉଛି ସମତଳ ଅଞ୍ଚଳର ଭୂମି ଗୁଡ଼ିକ ପୃଥିବୀର ବା ମୃତ୍ତିକାର ସ୍ତର ଯେହେତୁ ବହଳ ଏବଂ ଜଳ ଧାରଣା କ୍ଷମତା ଅଧିକ ହୋଇଥିବାରୁ ସେଗୁଡ଼ିକ ଉର୍ବର ଏବଂ ସେଠି ଭଲ ଭାବରେ କୃଷି କାର୍ଯ୍ୟ ହୋଇଥାଏ ମନେ ରଖିନେବା। ତ କ୍ୱେଶ୍ଚିନ୍ ଆସିବ ହେରି ପିଲାମାନେ ଏଇଟା ମଧ୍ୟ ଭୌଗୋଳିକ କାରଣରେ ଆସିପାରେ, ସମସ୍ତେ ଟିକେ ମନେ ରଖିନେବ। ତ କାହିଁକି ନଦୀ ଗୁଡ଼ିକ ପାଖରେ ବା ସମତଳ ଅଞ୍ଚଳରେ କାହିଁକି କୃଷି କାର୍ଯ୍ୟ କରାଯାଏ ବା ଭଲ ହୋଇଥାଏ ଏବଂ ପାହାଡ଼ ଗୁଡ଼ିକରେ କାହିଁକି କୃଷି କାର୍ଯ୍ୟ ଭଲ ଭାବରେ ହୋଇନଥାଏ। ନିଶ୍ଚିତ ରୂପରେ ଯେତେବେଳେ ଆମେ ଜାଣିଲେ ସମତଳ ଅଞ୍ଚଳର ମୃତ୍ତିକା ଉର୍ବର ସହିତ ତାର ଜଳଧାରଣା କ୍ଷମତା ମଧ୍ୟ ଅଧିକ ଏବଂ ତାର ମୃତ୍ତିକାର ସ୍ତର ହେଉଛି ବହଳା। ତ ମନେ ରଖିନେବ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଯେଉଁଟାକି ପରୀକ୍ଷାରେ ପିଲାମାନେ ନିଶ୍ଚିତ ଫ୍ରେମ୍ ହେଉଛି। ନେକ୍ସଟ ଆସିବ ଭାରି ଭୂ ବ୍ୟବହାର କ'ଣ। ପିଲାମାନେ ଭୂମିକୁ ଆମେ କେଉଁ କ୍ଷେତ୍ରରେ କେଉଁ କାମରେ ବ୍ୟବହାର କରୁଛନ୍ତି ସମସ୍ତେ ନିଶ୍ଚିତ ରୂପରେ ଜାଣିଥିବ। ତ ବର୍ତ୍ତମାନ ଦେଖିବା ଯେ କ'ଣ ଆମେ ବ୍ୟବହାରରେ ଲଗାଉଛନ୍ତି।